ମୁଁ ବାଡ଼ିରୁ ତୋଳିଛି ଏଇ ଦେଶୀ ପଣସ, ରାଷ୍ଟ୍ରପତିଙ୍କୁ ଦେବି ଆଉ ସେଇ ପଣସକୁ ଧରି ଦିଲ୍ଲୀ ଯିବେ। ଏଭଳି ପଣସ ଧରି ଛିଡ଼ା ହୋଇଛନ୍ତି ଆଉ ସେ ଚାହୁଁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଇ ପଣସକୁ ଧରି ଦିଲ୍ଲୀ ଯାଆନ୍ତୁ। ତେବେ ଏହି ମାଟିରୁ ଜନ୍ମ ହୋଇଥିଲେ ଦ୍ରୌପଦୀ ମୁର୍ମୁ ଆଉ ସେ ଆଜି ଦେଶର ରାଷ୍ଟ୍ରପତି, ଆଉ ଯେଉଁଥିପାଇଁ ସାରା ଅଞ୍ଚଳ ଗର୍ବ କରୁଛି। ଆଉ ସେଥିପାଇଁ ତ ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୟୂରଭଞ୍ଜରେ ପହଞ୍ଚିଥିଲେ ସେତେବେଳେ ସାରା ଅଞ୍ଚଳ ଲୋକେ ଖୁସିରେ ନାଚିଥିଲେ। ଆଉ ଆଜି ଏ ମହିଳା ଜଣକ ନିଜ ବାଡ଼ିରୁ ଏ ପଣସଟି ତୋଳିଛନ୍ତି ଆଉ ଅପେକ୍ଷା କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦେବା ପାଇଁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଅଧିଷ୍ଠିତ ହେବା ପରେ ପ୍ରଥମ ଥର ପାଇଁ ତିନିଦିନିଆ ମୟୂରଭଞ୍ଜ ଗସ୍ତରେ ଆସିଛନ୍ତି, ଯେଉଁ ଅଞ୍ଚଳରେ ସେ ଜନ୍ମ ହୋଇଥିଲେ, ଆଉ ସେଥିପାଇଁ ସାରା ଅଞ୍ଚଳର ଲୋକେ ବହୁତ ଖୁସି ଅଛନ୍ତି। ଆଉ ସେଥିପାଇଁ ଆଜି ଏହି ମହିଳା ଜଣକ ବି ପଣସ ଧରି ଛିଡ଼ା ହୋଇଛନ୍ତି। ଆଉ ସେ କୁହନ୍ତି କୁଆଡ଼େ ଦ୍ରୌପଦୀ ମୁର୍ମୁଙ୍କୁ ଭାରି ପସନ୍ଦ ହେଇ ଦେଶୀ ପଣସ, ଆଉ ସେଥିପାଇଁ ପଣସ ଧରି ସେ ଛିଡ଼ା ହୋଇଛନ୍ତି ଆଉ ଚାହୁଁଛନ୍ତି ଦିଲ୍ଲୀ ଗଲାବେଳେ ତାଙ୍କ ହାତରୁ ଏହି ପଣସଟିକୁ ରାଷ୍ଟ୍ରପତି ଦିଲ୍ଲୀ ନେବେ। ମୟୂରଭଞ୍ଜ କରଞ୍ଜିଆରୁ ଦିବ୍ୟ ରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।